ଲିଟମସ୍ କାଗଜ ଦ୍ୱାରା ଅମ୍ଳ ଓ କ୍ଷାରକ ପରୀକ୍ଷଣ ଭିଡ଼ିଓ ଆମେ ଦେଖିବା। ଲିଟମସ୍ ଏକ ପ୍ରାକୃତିକ ରଙ୍ଗ, ଯାହାକି ଏକ ଲାଇକେନ୍ରୁ ସଂଗ୍ରହ କରାଯାଏ ଏବଂ ଏହାକୁ ନେଇ ଲାଇକ୍ ଲିଟମସ୍ କାଗଜ ବା ଲିଟମସ୍ ରଙ୍ଗ ମଧ୍ୟ ପ୍ରସ୍ତୁତ କରାଯାଏ। ଏହା ଦୁଇ ପ୍ରକାରର, ଯଥା ନୀଳ ଆଉ ଲାଲ ଲିଟମସ୍। ଏଠି ପରୀକ୍ଷଣ ପାଇଁ ଆମେ ଗୋଟେ କ୍ଷାର ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ଓ ଗୋଟେ ଅମ୍ଳ ଲବଣ ଅମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା। ପ୍ରଥମେ ଆମେ ନୀଳ ଲିଟମସ୍ ନେଇ ତାକୁ ପରୀକ୍ଷା କରିବା। ନୀଳ ଲିଟମସ୍ କେଉଁ ପ୍ରକାର ରଙ୍ଗ ପରିବର୍ତ୍ତନ କରୁଛି ଅମ୍ଳ କ୍ଷାରରେ ଆମେ ଦେଖିବା। ଗୋଟେ ପେଟ୍ରି ଡିସ୍ ବା କାଚ ପାତ୍ରରେ ଆମେ ନୀଳ ଲିଟମସ୍କୁ ରଖିବା ଏବଂ ତା ଦେହରେ ଡ୍ରପର୍ ସାହାଯ୍ୟରେ କିଛି ଲବଣାମ୍ଳ ଆଣି ପକାଇବା। ଆମେ ଦେଖିବା ଯେ ଯେଉଁ ଅଂଶରେ ଲବଣାମ୍ଳ ପଡ଼ୁଛି, ସେ ଅଂଶରେ ଲିଟମସ୍ କାଗଜ ଲାଲ ବର୍ଣ୍ଣ ଧାରଣ କରୁଛି। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଥାଏ ବା ନୀଳ ଲିଟମସ୍କୁ ଆମେ ଅମ୍ଳର ସୂଚକ ରୂପେ ବ୍ୟବହାର କରିପାରିବା। ଗୋଟିଏ ପରୀକ୍ଷା ନଳୀରେ ଆମେ କିଛି ନେବା, ସେଇ ଲବଣାମ୍ଳ ନେଇ ତାକୁ ଲାଲ ଲିଟମସ୍ର ରଙ୍ଗ କ'ଣ ପରିବର୍ତ୍ତନ କରୁଛି ତାକୁ ପରୀକ୍ଷା କରିବା ଏବଂ ଆମେ ଦେଖିବା ଯେ ଲାଲ ଲିଟମସ୍ରେ ଅମ୍ଳ ପକାଇବା ଦ୍ୱାରା ତା'ର ରଙ୍ଗର କୌଣସି ପରିବର୍ତ୍ତନ ହେଉନାହିଁ। ଏହାପରେ ଆମେ କ୍ଷାର ନେଇ ପରୀକ୍ଷା କରିବା। ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ କିଛି ଡ୍ରପର୍ ସାହାଯ୍ୟରେ ନେବା ଏବଂ ସେ ଯେଉଁ ଲାଲ ଲିଟମସ୍ ତା ଉପରେ ପକାଇବା। ଆମେ ଦେଖିବା ଯେ ଯେଉଁ ଅଂଶରେ ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ପଡ଼ୁଛି, ସେ ଅଂଶ ଧୀରେ ଧୀରେ ନୀଳ ବର୍ଣ୍ଣ ଧାରଣ କରୁଛି। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ କ୍ଷାର ଲାଲ ଲିଟମସ୍କୁ ନୀଳ ବର୍ଣ୍ଣରେ ପରିଣତ କରେ ବା ନୀଳ ଲିଟମସ୍ରେ ପରିଣତ କରେ। ତେଣୁ ଲାଲ ଲିଟମସ୍କୁ ଆମେ କ୍ଷାରର ସୂଚକ ରୂପେ ନେଇପାରିବା। ଆମେ ମଧ୍ୟ ନୀଳ ଲିଟମସ୍ ଉପରେ କ୍ଷାର ପକାଇ ପରୀକ୍ଷା କରି ଦେଖିପାରିବା ଯେ କ୍ଷାର ନୀଳ ଲିଟମସ୍ ଉପରେ ପଡ଼ିଲେ ନୀଳ ଲିଟମସ୍ କାଗଜର ରଙ୍ଗର କୌଣସି ପରିବର୍ତ୍ତନ ହେଉନାହିଁ। ତେଣୁ ଏହି ପରୀକ୍ଷା ଶେଷରେ ଆମେ ଦୁଇଟି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ଅମ୍ଳ ନୀଳ ଲିଟମସ୍କୁ ଲାଲ ବର୍ଣ୍ଣରେ ପରିଣତ କରେ ଏବଂ କ୍ଷାର ଲାଲ ଲିଟମସ୍କୁ ନୀଳ ବର୍ଣ୍ଣରେ ପରିଣତ କରେ।